ଆପଣ ଯେତେ ବି ମୋଟା ହୁଅନ୍ତୁ ନା କାହିଁକି ଏହି ପାନୀୟର ସେବନ 2 ଥର କରିବା ଦ୍ୱାରା ଏହା ଆପଣ ଚର୍ବିକୁ କମାଇ ଦେବ। କେବଳ 15 ଦିନରେ ଆପଣ ନିଜ ଶରୀର ମୋଟାପଣକୁ ଦୂର କରିପାରିବେ। ଆଜି ଆମେ ଆପଣଙ୍କୁ ଏକ ଏପରି ପାନୀୟ ବିଷୟରେ କହିବୁ ଯାହାକୁ ସେବନ କରିବା ଦ୍ୱାରା ଆପଣଙ୍କ ମୋଟାପଣ ଧୀରେ ଧୀରେ କମିବାକୁ ଲାଗିବ। ଏହା ସହିତ ଯଦି ଆପଣ ଏହାକୁ ଲଗାତାର ବ୍ୟବହାର କରିବେ ତାହେଲେ ଆପଣ 5 ରୁ 7 କିଲୋ ଅତି ସହଜରେ କମାଇ ପାରିବେ। ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କର ଚର୍ବି ବହୁତ ଜଲ୍ଦି କମ୍ ହେବାକୁ ଲାଗିବ ଏବଂ ଏହାର ଭଲ ପ୍ରଭାବ ରହିବା ପାଇଁ ଆପଣଙ୍କୁ ତେଲ ଜାତୀୟ ଖାଦ୍ୟଠୁ ଦୂରରେ ରହିବାକୁ ହେବ ଏବଂ ଏହା ସହିତ ଆପଣଙ୍କୁ ବ୍ୟାୟାମ ଯୋଗ ପ୍ରାଣାୟାମ କରିବାକୁ ପଡ଼ିବ। ଏହା ସହିତ ଏହି ପାନୀୟକୁ ନିୟମିତ ଭାବରେ ସେବନ କରିବାକୁ ହେବ ଯାହାଦ୍ୱାରା ଆପଣଙ୍କର ଓଜନ ବହୁତ କମାଇ ପାରିବେ। ତେବେ ଆସନ୍ତୁ ଜାଣିବା ସେହି ପାନୀୟକୁ କିପରି ପ୍ରସ୍ତୁତ କରିହେବ। ପ୍ରଥମେ ଆପଣ ଏକ ପାତ୍ରରେ 2 ଗ୍ଲାସ ପାଣି ପୁରାନ୍ତୁ। ଏହି ପାଣି ଥଣ୍ଡା କିମ୍ବା ଗରମ ହୋଇନଥିବା ଦରକାର। ଏହାପରେ ଆପଣ ସେଥିରେ 2ଟି ଗୁଜୁରାତି ମିଶାନ୍ତୁ ଯାହାଦ୍ୱାରା ପାଣି ବାସ୍ନା ହେବା ସହ ଏହା ଆମ ହଜମ ହେବା ପ୍ରକ୍ରିୟାକୁ ବଢ଼ାଇବା ସହ ଆମ ପ୍ରତିରୋଧ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାପରେ ଆପଣ ସେଥିରେ 1 ଗ୍ଲାସ ଖାସ୍ ଜିନିଷ ମିଶାଇବେ, ତାହା ହେଉଛି ଲେମ୍ବୁ। ଲେମ୍ବୁକୁ କିଛି ଛୋଟ ଛୋଟ କରି କାଟି ଦିଅନ୍ତୁ। ଲେମ୍ବୁ ଆମ ଶରୀରରେ ଚର୍ବିକୁ କମାଇବା ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏହା ମଧ୍ୟ ଆମ ଶରୀରର ଚର୍ମ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏହାପରେ ଆପଣ ସେହି ପାଣିରେ 5 ରୁ 6ଟି ଲେମ୍ବୁ ଖଣ୍ଡକୁ ନେଇ ପକାନ୍ତୁ ଏବଂ ଏହାପରେ ସେଥିରେ 1 ଚାମଚ ଜିରା ପକାଇ ଦିଅନ୍ତୁ। ଏହାପରେ ଆପଣ ସେଥିରେ 1 ଚାମଚ ଧନିଆ ପକାଇ ତାହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ ଏବଂ ଏହାପରେ ଆପଣ ତାହାକୁ ଭଲ ଭାବରେ ଗରମ କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ପାଣି ଅଧା ନ ହୋଇଛି ସେତେବେଳେ ପର୍ଯ୍ୟନ୍ତ ତାହାକୁ ଗରମ କରନ୍ତୁ ଏବଂ ଏହାପରେ ତାକୁ କାଢ଼ି ଆଣି ଛାଣି ସେହି ପାଣିକୁ ଅଲଗା କରିଦିଅନ୍ତୁ। ସେହି ପାଣିକୁ ଖାଇବାରେ 1 ଘଣ୍ଟା ଆଗରୁ ସେବନ କରନ୍ତୁ। ସେହି ପାଣିକୁ ଟିକେ ଟିକେ ଗରମ ଥିବା ଅବସ୍ଥାରେ ସେବନ କରନ୍ତୁ। ଏହାକୁ ସକାଳେ ଖାଲି ପେଟରେ ସେବନ କରନ୍ତୁ ଏବଂ ଯଦି ଆପଣ ଅଧିକ ନିତ ତାହେଲେ ଆପଣ ଏହାକୁ ଦିନକୁ 2 ଥର ସେବନ କରିପାରିବେ। ଯଦି ଆପଣ ଏହିପରି ପ୍ରତିଦିନ ସକାଳୁ ସେବନ କରିବେ ତାହେଲେ 15 ଦିନ ମଧ୍ୟରେ ଆପଣଙ୍କର ଚର୍ବି କମିଯିବ।